ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଇନିଜ୍ ମୋମୋ, ଯେଉଁଟାକୁ ଆମେ ଘରେ ବନେଇଛୁ ଆଉ ବହୁତ ସହଜରେ ମଧ୍ୟ ବନେଇଛୁ। ତ ସେଇଟା ଆପଣମାନେ ହୁଏତ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ମୋମୋ ବନେଇବା ବେଳେ ଆମେ କରିଛୁ କିଛିଟା ମସ୍ତି, ଯେଉଁଟା ଆପଣମାନେ ନିହାତି ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ତ ଆସନ୍ତୁ ଏବେ ବନେଇବା ଘର ତିଆରି ମୋମୋ ଆଉ ତା ସହିତ ସ୍ପାଇସି ରେଡ଼୍ ଚଟନି। ସେଥିପାଇଁ ଆମେ ପ୍ରଥମେ ଗୋଟେ ଖାଲି ପାତ୍ର ନେବା, ଯେଉଁଥିରେ କି ଆମେ ଅଟାଟା ଚକଡ଼ି ପାରିବା। ତ ଏଠି ଆମେ ମଇଦା ନେଇଛୁ। ଅଟାରେ ବି ବନେଇ ପାରିବେ, କିନ୍ତୁ ଏଠି ମଇଦା ନେଲେ କ'ଣ ହେବ ନା ସଫ୍ଟ ହେବ। ଯଦି ଆପଣମାନେ ପ୍ରଥମ ଥର ବନାଉଛନ୍ତି, ତେବେ ମଇଦା ହିଁ ନିଅନ୍ତୁ, କାହିଁକିନା ପ୍ରଥମ ଥର ଆମେ ବନେଇବାଟା ଟିକେ କଷ୍ଟ ଲାଗେ, ଯେହେତୁ ଆମେ ସେ ଜିନିଷଟା ଜାଣିନଥାଉ। ତ ସେଥିପାଇଁ ଆମେ ଏଠି ମଇଦା ନେଇଛୁ ଆଉ ସେଥିରେ ଅଳ୍ପ ଲୁଣ ପକାଇ ତାକୁ ପ୍ରଥମେ ଭଲରେ ଚକଡ଼ି ଦେଉଛୁ। ଅଳ୍ପ ଅଳ୍ପ ପାଣି ଦେବେ, କାହିଁକିନା ମଇଦାଟା ବେଶୀ ପାଣି ଅବଜର୍ଭ କରେ ନା। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଡୋଟେ ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପରଫେକ୍ଟ do ବନେଇ ଦେଇଛୁ ଆମେ। ଟିକେ ଅଧିକ ଭଲରେ ଚକଟିକି ତାକୁ କିଛି ସମୟ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତ ଏଇଠି ଘୋଡ଼େଇକିରି ଆମର ଡୋଟା ପ୍ରସ୍ତୁତ ହୋଇଗଲା, ଘୋଡ଼େଇକି ରଖିଦେଲୁ। ଏବେ ମୋମୋର ଷ୍ଟଫିଂ ପାଇଁ ଏଠି ପରିବା କଟା ହେବ। ତ ଷ୍ଟଫିଂରେ ଆପଣମାନେ କିଛି ବି ନେଇପାରିବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଏଠି ଆମେ ପ୍ରଥମେ କିଛି କୋବି ନେଇଛୁ, ବନ୍ଧାକୋବି। ତ ଏଇଟା ଟିକେ କାଟିବା କଷ୍ଟ ଲାଗୁଛି, ତଥାପି ଆମ ରିଙ୍କୁନି ମ୍ୟାଡ଼ାମ୍ ତାକୁ କାଟି ଦେଇଛନ୍ତି। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିପାରିବେ, ନଚେତ୍ ଏମିତି ଚପରରେ ପୂରେଇ ତାକୁ ଗୁଣ୍ଡ କରିଦେବେ। କୋବି ସହିତ ଆମେ ଏଠି ଗାଜର ନେଇଛୁ। ତ ଗାଜରକୁ ବି ଛୋଟ ଛୋଟ ପିସ୍ କରିଦେଉଛୁ ପ୍ରଥମେ। ଛୋଟ ଛୋଟ ପିସ୍ କଲେ କ'ଣ ହେବ ନା ଚପ୍ କରିବା ପାଇଁ ସୁବିଧା ହେବ। ତ ଏଠି ଗାଜର ନେଇଛୁ, ଗାଜରକୁ କାଟିକି ପ୍ରଥମେ ଭଲ ଭାବରେ ଧୋଇଦେବୁ, ଧୋଇକି ଚପରେ ପୂରେଇ ଦେବୁ। ତା ସହିତ ଆଡ଼୍ କରିଛୁ କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟାକୁ ମଧ୍ୟ ଧୋଇ ଦେଇଛୁ ଆଉ ଧୋଇକି ତାକୁ ଛୋଟ ଛୋଟ ପିସ୍ କରି ସେଇ ସମାନ ଚପରରେ, ଯେଉଁଥିରେ ଆମେ କୋବି ଆଉ ଗାଜର ଚପିଂ ପାଇଁ ପୂରେଇଛୁ, ସେଇଥିରେ ହିଁ ପୂରେଇକି ଏକାଠି ଚପିଂ କରିବା ପାଇଁ ରଖିବୁ। ଯେହେତୁ ଭେଜ୍ ମୋମୋ ବନା ହେଉଛି, ଆପଣମାନେ ଚାହିଁଲେ ପନିର ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଛୋଟ ଖଣ୍ଡେ ଅଦା ପକା ହେଉଛି। ଆମେ ଏଠି ଭେଜ୍ ମୋମୋ ବନାଉଛୁ, ସେଥିପାଇଁ ପିଆଜ ରସୁଣ କିଛି ଆଡ଼୍ କରୁନୁ। ତ ଆପଣମାନେ ଚାହିଁଲେ ପିଆଜ ମଧ୍ୟ କାଟିକି ଚପିଂ କରିପାରିବେ। ତ ଏଇଠି ଆମେ ଛୋଟ ଅଦାଟେ ନେଇଛୁ, ଛୋଟ ସାଇଜ୍ର ଅଦା। ଯାହାକୁ ଅଦାର ଟେଷ୍ଟ ଭଲ ଲାଗୁଥିବ, ବଡ଼ ମଧ୍ୟ ନେଇପାରିବେ। ତ ଆମେ ଏଠି ଅଳ୍ପ ଅଦା ନେଇଛୁ ଆଉ ତା ସହିତ ନେଇଛୁ କିଛି କଞ୍ଚା ଲଙ୍କା। ଏଥର ଚପିଂ କରିବା ପାଇଁ ତାକୁ ଭଲ ଭାବରେ, ଯେହେତୁ ଏଇଟା ବ୍ଲେଡ଼୍ ଅଛି ଏଥିରେ, ତ ଆସ୍ତେ ଆସ୍ତେ କରିବାକୁ ପଡ଼ିବ, କାହିଁକିନା ଯଦି ଟିକେ ହାତରୁ ଖସିଯାଏ ତ ହାତ କଟିଯିବାର ବି ସମ୍ଭାବନା ଥାଏ। ତ ଏଇଠି ଦେଖନ୍ତୁ, ଆମ ରିଙ୍କୁନି ପାରିଲାନି, ତ ଏବେ ପିଙ୍କୁ ସାର୍ ଆମର ଚପିଂ କରିଦେଉଛନ୍ତି। ଭଲ ଭାବରେ ଗୁଣ୍ଡ ହେଇଯାଇଛି ଏଇଠି। ତ ଏଇଠି ରିଙ୍କୁନି ଆମର କିଛି ଗାଜର ମଧ୍ୟ ପକାଇ ଦେଇଛି ଗ୍ରେଟ୍ କରିକିନା। ସବୁତିକ ମିଶାଇ ଦେବା ଭଲ ଭାବରେ। ତ ଏବେ ଚପିଂ ସରିଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବାକି ପରିବାକୁ ମଧ୍ୟ ସମାନ ପ୍ରୋସେସ୍ରେ ଆମେ ଏଠି ଚପିଂ କରିଦେଇଛୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଭଲ ଭାବରେ ଗୁଣ୍ଡ ହେଇଯାଇଛି। ତ ତାକୁ ଭଲ ଭାବରେ ସବୁତିକ କାଢ଼ି ଦେଇଛୁ ଏଇଠି। ତ ଏଇଠି ଦେଖନ୍ତୁ, ସବୁ ସଫା ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଗୁଣ୍ଡ ହେଇଯାଇଛି। ଏବେ ଏକୁ ଆପଣମାନେ ଚାହିଁଲେ କଞ୍ଚା ମଧ୍ୟ ବନେଇ ପାରିବେ। କଞ୍ଚା ଆମେ ଏଠି ୟାକୁ ଅଳ୍ପ ଟିକେ ଭାଜିବୁ। ତ ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଲା। ଗ୍ୟାସ୍ ଲଗେଇ ଦେଇଛୁ ଏଇଠି। ତ ଗ୍ୟାସ୍ ଉପରେ ପ୍ରଥମେ କଡ଼େଇ ବସେଇବୁ। ବେଶୀ ନାହିଁ, ଅଳ୍ପ ତେଲ ଦେବା, କାହିଁକିନା ଆମେ ଏଠି ଯେହେତୁ ଷ୍ଟିମ୍ ମୋମୋ ବନେଇବା, ତ ତେଲ ବହୁତ ହି କମ୍ ୟୁଜ୍ କରାଯାଉଛି ଏଥିରେ। ତ ଅଳ୍ପ ଟିକେ ତେଲ ଦେଇ ତାକୁ ପ୍ରଥମେ ଚାରିପଟକୁ ସ୍ପ୍ରେଡ଼୍ କରିଦେଇଛୁ। ତା ଉପରେ ଏବେ କାଟିକି ରଖିଥିବା ଦେଖନ୍ତୁ ପରିବାକୁ ଏବେ ଆଡ଼୍ କରିବୁ ଏଥିରେ। ସବୁତିକ ପରିବା ସେଇଥିରେ ଢାଳିଦେଲୁ। ପୁରା ସଫା କରିଦେଉଛି ପିଲାଟା ଆମର ଦେଖ। ତ ଏବେ ତାକୁ ଭାଜିବା। ତ ଆକୁ ଘୋଡ଼େଇବାନି ଜମା ବି, କାହିଁକି ନା ଯେତେବେଳେ ଷ୍ଟିମ୍ ହେବ ତ ପରିବାଟା ସେଥିରେ ମଧ୍ୟ ସିଝିବ। ତ କେବଳ ତା'ର କଞ୍ଚା ଅଂଶଟା କାଟିବା ପାଇଁ ପରିବାର ଅଳ୍ପ ଟିକେ ଭାଜିଛୁ ଏଠି। ଏବେ ଆମେ ଏଥିରେ ନେଇଛୁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆମେ ଏଠି 1 ଚାମଚ ପାଖାପାଖି ନେଇଛୁ ଲୁଣ। ତା ସହିତ ଗୁଣ୍ଡ କରି ରଖିଥିବା ଗୋଲମରିଚ ନେଇଛୁ। ତ ଗୋଲମରିଚର ଫ୍ଲେଭର୍ ଦେଲେ କ'ଣ ହେବ ନା, ଯେହେତୁ ଏଇଟା ଏଥିରେ କିଛି ମସଲା ୟୁଜ୍ ହେଉନି, ତ ଗୋଲମରିଚର ଫ୍ଲେଭର୍ଟା ଭଲ ଆସିବ ଏଥିରେ। ଏବେ ସବୁକୁ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଭାଜିବା। 5 ମିନିଟ୍ ଭାଜିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଷ୍ଟଫିଂଟା ଥଣ୍ଡା ହେବା ପାଇଁ ରଖାଯାଇଛି। ଅଟାଟା ଆମେ ପ୍ରଥମରୁ ଚକଡ଼ିକି ରଖିଦେଇଥିଲେ ଆଉ ଷ୍ଟଫିଂ ମଧ୍ୟ ଆମର ରେଡ଼ି ହେଇଯାଇଛି। ତ ସେଇ ଚକଟି ଥିବା ଅଟାକୁ ଆମେ ଛୋଟ ଛୋଟ ଗୁଳା କରିବା। ଯେତେ ଛୋଟ ଛୋଟ ଆଉ ଯେତେ ପତଳା ଆପଣ ବେଲି ପାରିବେ ସେତେ ଭଲ, ସେତେ ଭଲ ଲାଗିବ ଟେଷ୍ଟ ମୋମୋ। ତ ଏଇଠି ଦେଖନ୍ତୁ, ମୁଁ ଏଠି ପତଳା ପତଳା କରି ବେଲି ଦେଇଛି। ପୁରା ପତଳା କରି ବେଲିବେ, ଜଷ୍ଟ ଅଳ୍ପ ଅଟା ନେବେ ବେଲିବା ପାଇଁ, ବେଶୀ ଅଟା ୟୁଜ୍ କରିବେନି, କମ୍ ଅଟା ୟୁଜ୍ କରି ବେଲିବାକୁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ପୁରା ପତଳା ହେଇଯାଇଛି। ଏବେ ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ତ ସେଇଟା ଷ୍ଟଫିଂ କରିଦେବା ଭିତରେ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ମୋମୋର ସେପ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଟିକେ କଷ୍ଟ ଲାଗିବ କିନ୍ତୁ ପୁରା ସୁନ୍ଦର ଭାବରେ ମୋମୋ ମୁଁ ଏଠି ବନେଇ ଦେଇଛି। ଦେଖିପାରୁଥିବେ, ଆମର ମୋମୋ ରେଡ଼ି ହେଇଯାଇଛି। ଏବେ ୟା ପରେ ଆମେ ଅଲଗା ଗୋଟେ ପ୍ରକାର ମଧ୍ୟ ମୋମୋ ବନେଇକି ଆପଣଙ୍କୁ ଦେଖେଇବୁ। ଏଇଟା ହେଉଛି ଆମର ଫାଷ୍ଟ ସେପ୍ ବନା ହେଇଥିଲା, ଯେଉଁଟାକି ଫାଷ୍ଟ ମୋମୋ। ଏଇଠି ଦେଖନ୍ତୁ, ଆମ ପିଙ୍କୁ ସାର୍ ମଧ୍ୟ ଗୋଟେ ଷ୍ଟାଇଲର ମୋମୋ ବନେଇବେ। ଦେଖନ୍ତୁ, ପିଲାଟା କେତେ କଷ୍ଟ କରୁଛି ମୋମୋ ବନେଇବା ପାଇଁ। ଫାଇନାଲି ତା ମୋମୋ ରେଡ଼ି ହେଇଯାଇଛି। ଦେଖିବା ତା ମୋମୋଟା କେଉଁ ଭଳିଆ ଦେଖାଯାଉଛି। ସିଏ ତ ନିହାତି ଭାବରେ ଭଲ କହିବ, କାରଣ ଯେହେତୁ ନିଜେ ବନେଇଛି। ତ ଏଇଠି ଦେଖନ୍ତୁ, ସିଏ ପୁରା ମୋଦକ ସାଇଜ୍ର ମୋମୋ ବନେଇ ଦେଇଛି। ସେଟା ହେଲାନି, ତ ସେ ଆଉ ଗୋଟେ ଥର ଆଟେମ୍ପ୍ଟ ନେଉଛି ବନେଇବା ପାଇଁ ବେଷ୍ଟ ମୋମୋ। ଏବେ ସେ ବେଷ୍ଟ ମୋମୋ ବନେଇ ପାରିଛି କି ନାହିଁ ସେଇଟା ପଛରେ ଦେଖିବା। ସେଇଟା ରେଜଲ୍ଟ ଯେତେବେଳେ ଆମେ ମୋମୋ ସର୍ଭ କରିବା, ସେତେବେଳେ ହିଁ ତା ମୋମୋର ରେଜଲ୍ଟ ଦେଖିବା। କିନ୍ତୁ ତା ଆଗରୁ ଆସନ୍ତୁ ଚଟଣି ବନେଇବା। ତ ସେଇଥିପାଇଁ ଆମେ ଏଠି ପ୍ରଥମେ ଗ୍ୟାସ୍ ଲଗେଇ ଦେଇଛୁ, ସସ୍ପେନ୍ରେ ପାଣି ବସେଇ ଦେଇଛୁ। ରିଙ୍କୁନି ଆମର ଟମାଟୋ କାଟିବା ଷ୍ଟାର୍ଟ କରିଦେଇଛି। ଟମାଟୋକୁ ଏମିତି ମଝିରୁ 4 ଫାଳ କରିବେ, ଟୋଟାଲ୍ ଫାଳ କରିବେନି, ଜଷ୍ଟ ଏମିତି ମଝିରୁ 4 ଫାଳ କରିଦେବେ। ଦେଖନ୍ତୁ, ଏଠି ପୁରା ସାଇଜ୍ରେ କେମିତି କଟା ହେଇଯାଇଛି। ତ ତାକୁ ଆମେ ସସ୍ପେନ୍ରେ ସିଝିବାକୁ ଛାଡ଼ିଦେବା। ଆଉ ତା ସହିତ ଏଠି ରାଗ ଶୁଖିଲା ଲଙ୍କା ନିଆହେଇଛି, କାହିଁକିନା ମୋମୋର ଚଟଣିଟା ସ୍ପାଇସି ହିଁ ଭଲ ଲାଗେ। ଯେତେ ସ୍ପାଇସି ହେବ ସେତେ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ 6ରୁ 7ଟା ଶୁଖିଲା ଲଙ୍କା ନେଇଛୁ। ଏବେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏପଟେ ଆମେ ଷ୍ଟିମ୍ ପାଇଁ ଗୋଟେ ଡିସ୍ରେ ପାଣି ନେଇଯାଇଛୁ। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ, ମୋମୋ ମେକରରେ ମଧ୍ୟ ବନେଇ ପାରିବେ। ଯେହେତୁ ଆମ ପାଖରେ କିଛି ସୁବିଧା ନଥିଲା, ତ ଆମେ ଏଠି ଗୋଟେ ଡିସ୍ରେ ପାଣି ରଖି ତା ଉପରେ ଗୋଟେ ଭାତ ଛଣାକୁ ରଖିଦେଇଛୁ। କେବଳ ଷ୍ଟିମ୍ ହେବା କଥା, ଯେକୌଣସି ଉପାୟରେ ମଧ୍ୟ ଷ୍ଟିମ୍ କରିପାରିବେ। ତ ଏଇଠି ଉପରେ ତେଲ ଟିକେ ଗ୍ରେସ୍ କରିଦେଇଛୁ, ଯେଉଁଥିରେ କି ଆମର ମୋମୋଟା ସହଜରେ ଉପରୁ ବାହାର କରିପାରିବା। ଯେଉଁଟା ତଳେ ଲାଗିଯାଏ, ତ ଲାଗିବନି ଏମିତି କଲେ। ତ ଏଇଠି ଦେଖନ୍ତୁ, ବନେଇଥିବା ମୋମୋ ସବୁ ଆମେ ଏଇଠି ଖଞ୍ଜି ଦେଉଛୁ। ଏବେ ଆପଣ ଏଥିରୁ ଡିସାଇଡ଼୍ କରିବେ କିଏ କେଉଁ ମୋମୋଟା ବନେଇଛି। ତ ଏଇଠି ଦେଖନ୍ତୁ, ଆମେ ସବୁତିକ ମୋମୋକୁ ଏଇଠି ଷ୍ଟିମ୍ ପାଇଁ ରଖିଦେଇଛୁ। ସବୁତିକ ନିହାତି ଭାବରେ ଭଲ ହେଇଛି, ନୋ ଡାଉଟ୍, କାରଣ ଆମେ ପ୍ରଥମ ଥର ବନେଇଥିଲୁ ମୋମୋ ଆଉ ବହୁତ କଷ୍ଟ କରିଥିଲୁ, ଯେହେତୁ ପ୍ରଥମ ଥର ବନେଇଛୁ। ଦେଖନ୍ତୁ, ଏଠି ଆମେ ତିନି ପ୍ରକାରର ମୋମୋ ସେପ୍ ଦେଇଛୁ। ଏବେ ଆପଣମାନେ ଯଦି ପୁରା ଭିଡ଼ିଓ ଦେଖୁଥିବେ, ତ ନିହାତି ଭାବରେ କମେଣ୍ଟ କରିବେ କେଉଁଟା ଏଥିରୁ ବେଷ୍ଟ ଲାଗୁଛି ଆପଣଙ୍କୁ ଆଉ କେଉଁଟା ସହଜ ଲାଗୁଛି। ତ ଏଇଠି ଆମେ ସବୁତିକ ମୋମୋ ଖଞ୍ଜି ଦେଇଛୁ। ଏବେ ତାକୁ ଘୋଡ଼େଇ ଦେବା ଷ୍ଟିମ୍ ପାଇଁ। ବେଶୀ ନାହିଁ, 10ରୁ 15 ମିନିଟ୍ ଖଣ୍ଡେ ଷ୍ଟିମ୍ କଲା ପରେ ପୁରା ପରଫେକ୍ଟ ମୋମୋ ରେଡ଼ି ହେଇଯିବ ଆମର। ତ ଆମେ ଏଠି ହାଇ ଫ୍ଲେମ୍ରେ ରଖିଛୁ। ତା ଭିତରେ ଆମର ସିଝି ଯାଇଥିଲା ଚଟଣି ପାଇଁ ଟମାଟୋ ଆଉ ଲଙ୍କା। ତ ଏଇଠି ଦେଖନ୍ତୁ, ଯେହେତୁ ଗରମ ଅଛି, ତ ଆମେ ଏଠି ଆସ୍ତେ ଆସ୍ତେ ଚୋପା ଛଡ଼େଇ ଦେଉଛୁ ଟମାଟୋରୁ। ଚୋପା ଛଡ଼େଇ ସବୁତିକ ଆମେ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେବା। ଏ ପାଣିଟାକୁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ ପାଇଁ ୟୁଜ୍ କରିପାରିବେ, କାରଣ ଏଥିରେ ଟମାଟୋ ଆଉ ଲଙ୍କାର ଫ୍ଲେଭର୍ ମିଶିଛି। ଯଦି ପାଣି ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ନିହାତି ସେ ପାଣିଟା ୟୁଜ୍ କରିବେ। ତ ଏଇଠି ଆମର ମୋମୋ ମଧ୍ୟ ରେଡ଼ି ହେଇଯାଇଛି। କେତେ ସୁନ୍ଦର ମୋମୋ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଟମାଟୋଟାକୁ ଆମେ ଥଣ୍ଡା କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଉଛୁ। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ମଧ୍ୟ ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିବେନି, ଟିକେ ଦରଦରା ମଧ୍ୟ ରଖିବେ। ତ ଏଇଠି କଡ଼େଇ ବସେଇ ଦେଇଛୁ ଆମେ। କଡ଼େଇଟା ଟିକେ ଗରମ ହେଲା ପରେ ତେଲ ନେଇଛୁ, ଅଳ୍ପ ତେଲ ନେଇଛୁ। ତ ଯେହେତୁ ଆମେ ଏଠି ସାଧାରେ ବନାଉଛୁ, ତ ଏଠି ଆମେ ପିଆଜ ରସୁଣ ୟୁଜ୍ କରିନୁ। ଜଷ୍ଟ ଅଳ୍ପ ଟିକେ ଅଦା ନେଇଛୁ। ଏବେ ଅଦାଟାକୁ ଅଳ୍ପ ଟିକେ ଭାଜିଦେବା। ଭାଜିଦେଲା ପରେ ବନେଇକି ରଖିଥିବା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଟମାଟୋକୁ, ତାକୁ ଢାଳିଦେବା। ଏଠି ଆମେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛୁ, କେବଳ କଲର୍ ପାଇଁ, କଲର୍ ଲୁକ୍ ଭଲ ଆସିବ। ଯଦି ଆପଣମାନେ ଘରେ ଖାଇବେ ନର୍ମାଲି ଏମିତି କଲର୍ଟାକୁ, କଲର୍ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ତା ସହିତ ଏଠି ସୋୟା ସସ୍ ଯାଇଛି। ତ ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖନ୍ତୁ, ସସ୍ର କଲର୍ କେତେ ଗାଢ଼ ଦେଖାଯାଉଛି। ଆପଣ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିବେ, ଯଦି ବହଳିଆ ହେଇଯାଇଛି। ତ ପାଣି ଆପଣ ବନେଇଥିବା ସେଇ ଖଟା ଯେଉଁ ଟମାଟୋକୁ ସିଝେଇଥିଲେ, ସେଇ ପାଣିଟା ହିଁ ୟୁଜ୍ କରିବେ। ତା ସହିତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ। ତା ସହିତ ଅଳ୍ପ ଟିକେ ଚିନି ନେଇଛୁ। ଚିନିଟା କ'ଣ ନା ରାଗ ଆଉ ଖଟାର ଫ୍ଲେଭରଟାକୁ ବାଲାନ୍ସ କରିବ ଚିନି, ଆଉ ତା'ର ଫ୍ଲେଭର ମଧ୍ୟ ଅଲଗା ଆସିବ। ଅଳ୍ପ ଟିକେ ଚିନି ନେଇଛୁ। ଆଉ ସେ ଯେଉଁ ଆମେ ଯେହେତୁ ଏଠି ବହଳିଆ ହେଇଯାଇଛି, ତ ଅଳ୍ପ ଟିକେ ପାଣି ୟୁଜ୍ କରିଛୁ। ତ ଏଇଠି ଦେଖନ୍ତୁ, ଆମର ସସ୍ ରେଡ଼ି ହେଇଯାଇଛି। ଏବେ ଟିଫିନରେ ଆମ ପିଙ୍କୁ ପାଇଁ ଟିଫିନ୍ ରେଡ଼ି ହେଉଛି, ସେ ତା ଡ୍ୟୁଟିରେ ଖାଇବ ବୋଲି। ସନ୍ଧ୍ୟାବେଳ ଟିଫିନ୍ ତା'ର ଏଇଟା ରେଡ଼ି ହେଉଛି ତା ପାଇଁ। ଦେଖନ୍ତୁ, କେତେ ଗରମ ଗରମ ପୁରେଇକି ତାକୁ ଦିଆହେଉଛି। ସାନ ଭାଇଟା ଯେହେତୁ, ସେ ଆଗ ଖାଇବା ଦରକାର। ବନେଇଛି, ବହୁତ କଷ୍ଟ ମଧ୍ୟ କରିଛି। ଦେଖନ୍ତୁ, ତା ମୋମୋ ଏଥିରେ ଅଛି, ବନେଇଥିବା ମୋମୋ। ଏଠି ଆମେ ଆମ ପାଇଁ ରେଡ଼ି କରିଛୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମୋମୋ ଆମେ ସବୁ ବନେଇଛୁ, ତା ସହିତ କେତେ ସୁନ୍ଦର ଚଟଣି ଦେଖିପାରୁଥିବେ। ନିହାତି ଭାବରେ କମେଣ୍ଟ କରିବେ କି ସତରେ ଭଲ ହେଇଛି ନା ହେଇନି। ଆମ ହିସାବରେ ତ ବହୁତ ଭଲ ଲାଗିଥିଲା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏବେ ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଆମ କଷ୍ଟକୁ ଆପ୍ରିସିଏଟ୍ କରିବେ। ରହୁଛି, ଧନ୍ୟବାଦ, ବାଏ। ଦେଖନ୍ତୁ, ଆମ ରିଙ୍କୁନି ଏଠି ଖାଇବା ଷ୍ଟାର୍ଟ କରିଦେଇଛି।